ବୁଝିଲୁ ସାଙ୍ଗ? ଆଉ ବାହାର ଜିନିଷ ଗୁଡ଼ା ଖାଇବାନି ମ, ପଇସା ଖର୍ଚ୍ଚ ହଉଛି, ଆଉ ଦେହ ବି ଖରାପ ହଉଛି। ହଁ ରେ ସାଙ୍ଗ, ଆଜି ଦିନଟା ଖାଲି ଖାଇଦବା ହେଲା, ଆଉ କାଲିଠୁ ଜମା ଖାଇବାନି। କାଲି ବା ଗୋଟେ ସାଙ୍ଗର ଜନ୍ମଦିନ ଅଛି। ସେ ଯାହାହେଲେ ଡାକିବ କି ନାଇଁ ଖାଇବାକୁ? କେମିତି ମନା କରିବା କହିଲୁ? କାଲି ଦିନଟା ଖାଇଦେବା, ତାପରେ ଆଉ ଜମା ଖାଇବାନି। ପଇସା ଗୁଡ଼ା ଅଯଥାରେ ଖର୍ଚ୍ଚ ହେଇଯାଉଛି ନା, ଆଉ ପେଟ ବି ବାହାରିଗଲାଣି। ଟିକେ ଜିମ୍ ଫିମ୍ ଯିବା କି ନାଇଁ? ହଁ, ତୁ ନୂଆ ବର୍ଷରୁ ଜିମ୍ ଯାଉଛୁ ବା? ଏଡେ ଡହରା, ଜିମ୍ ମାଟି ମାରିଛୁ ନା ତୁ? ଏ ଆର ସୋମବାରଠୁ ଯିବା ହେଲା, ଆଉ ଗାଲେଇବାନି। ହଉ, ଦେଖାଯାଉ। କଣ କରିବୁ କହିଲୁ? ଯେତେ ଭାବୁଛି ଖାଇବିନି ବୋଲି, ଯେମିତି ସନ୍ଧ୍ୟା 6ଟା 7ଟା ହେଇଯାଉଛି, କଣ ହଉଛି ମୋ ମନ ଖାଲି ଇଚ୍ଛା ହଉଛି ଖାଇବାକୁ। ନ ଖାଇଲା ଯାଏ ମତେ ଜମା ଶାନ୍ତି ଲାଗିବନି। ମୋ ମୁଣ୍ଡରେ ଖାଲି ସେଇ ଖାଇବା ଜିନିଷ ଗୁଡ଼ା ଭାବୁଥିବି ବସି, କଣ ଖାଇବି, କଣ ଖାଇବି। ଖାଇଦେଲେ ଯାଇକି ମୁଁ ଶାନ୍ତି ହେବି, ତାପରେ ଯାଇ ପାଠ ପଢିବି କି ଯାହା କରିବି। ନହେଲେ ମତେ ଜମା ଭଲ ଲାଗିବନି, କେମିତି ଗୋଟେ ଚିଟି ଚିଟି ଲାଗୁଥିବ। ଆଉ ଘର ଜିନିଷ ମତେ ଜମାରୁ ଭଲ ଲାଗେନି ସନ୍ଧ୍ୟାବେଳେ। ଏଇ ଯୋଉ ଚୁଡ଼ା, ସିମେଇ, ସୁଜି, ଏଗୁଡ଼ା ମତେ ଜମା ଭଲ ଲାଗେନି।